ସୁଧୁରୁଛି ସ୍ୱାସ୍ଥ୍ୟ ଅବସ୍ଥା। ଖୁବ୍ ଶୀଘ୍ର ଘରକୁ ଫେରିବେ ରିଷଭ ପନ୍ଥ। ଗୋଡ଼ରେ ଫୁଲା କମିନଥିବାରୁ ହୋଇପାରୁନି ଏମଆରଆଇ। ଖୁବ୍ ଶୀଘ୍ର ଘରକୁ ଫେରିବେ ଟିମ୍ ଇଣ୍ଡିଆର ବିସ୍ଫୋରକ ବ୍ୟାଟର ରିଷଭ ପନ୍ଥ। ସୁଧୁରୁଛି ସ୍ୱାସ୍ଥ୍ୟ ଅବସ୍ଥା। ଅନେକ ଲୋକ ତାଙ୍କୁ ଭେଟିବାକୁ ଆସୁଥିବା ବେଳେ ସଂକ୍ରମଣ ଭୟ ଥିବାରୁ ତାଙ୍କୁ ଆଇସିୟୁରୁ ସ୍ୱତନ୍ତ୍ର କ୍ୟାବିନ୍କୁ ସ୍ଥାନାନ୍ତର କରାଯାଇଛି। ଖୁବ୍ ଶୀଘ୍ର ସେ ଘରକୁ ଫେରିବେ ବୋଲି ଆଶା କରାଯାଉଛି। ମାତ୍ର ଦୁର୍ଘଟଣାରେ ଆଘାତ ପାଇଥିବା ଗୋଡ଼ର ଅସଲ ସମସ୍ୟା ସ୍ପଷ୍ଟ ହୋଇନାହିଁ। ଆଘାତ ସ୍ଥାନଗୁଡ଼ିକରେ ଯନ୍ତ୍ରଣା ଓ ଫୁଲା ରହିଥିବାରୁ ଏମ୍ଆର୍ଆଇ ସ୍କାନ୍ ହୋଇପାରିବ ନାହିଁ। ଆଗାମୀ 2-3 ଦିନ ମଧ୍ୟରେ ଫୁଲା କମିଲେ ଗୋଡ଼ର ଏମ୍ଆର୍ଆଇ କରାଯିବ। ଦୁର୍ଘଟଣା ସମୟରେ ପନ୍ଥଙ୍କର ଆଣ୍ଠୁ, ପାଦ, ପାଦ ଗଣ୍ଠି, ଆଙ୍ଗୁଳିରେ ଆଘାତ ଲାଗିଥିଲା। ଆଣ୍ଠୁର 2 ସ୍ଥାନରେ ଲିଗାମେଣ୍ଟ ଜନିତ ସମସ୍ୟା ରହିଥିବା ପ୍ରାଥମିକ ଚିକିତ୍ସାରୁ ଆଶଙ୍କା କରାଯାଉଛି। ଆଣ୍ଠୁରେ ଫୁଲା କମିନାହିଁ, ତେଣୁ ଏମ୍ଆର୍ଆଇ ହୋଇପାରିବ ନାହିଁ। ଏମ୍ଆର୍ଆଇ ରିପୋର୍ଟ ମିଳିବା ପରେ ଆଘାତ ସ୍ଥାନରେ ଅସ୍ତ୍ରୋପଚାର ହେବ କି ନାହିଁ ସ୍ପଷ୍ଟ ଚିତ୍ର ମିଳିପାରିବ। ଆଇସିୟୁରୁ ବାହାରିବା ପରେ ମଧ୍ୟ ପନ୍ଥ ଏପର୍ଯ୍ୟନ୍ତ ଚଟାଣରେ ଗୋଡ଼ ଲଗାଇ ନାହାନ୍ତି, ତେଣୁ ଯନ୍ତ୍ରଣାର ଗଭୀରତା ସ୍ପଷ୍ଟ ହୋଇନାହିଁ। ପନ୍ଥଙ୍କ ଦୁର୍ଘଟଣା ପରେ ପୁରା ଦେଶରେ ଏନେଇ ଚର୍ଚ୍ଚା ଲାଗି ରହିଛି। କ୍ରିକେଟରଙ୍କୁ ସୁସ୍ଥ କରିବାକୁ ସବୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ସମ୍ପୂର୍ଣ୍ଣ ଫିଟ୍ ହେବା ପାଇଁ ପନ୍ଥଙ୍କୁ ଅତି କମ୍ରେ 3-6 ସମୟ ଲାଗିବ ବୋଲି କୁହାଯାଉଛି। ଫଳରେ ଆସନ୍ତା ଫେବୃଆରୀ ମାର୍ଚ୍ଚରେ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍ ସମେତ ଆଇପିଏଲ୍ରେ ସେ ଖେଳିବା ସମ୍ଭାବନା ନାହିଁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।